hଉଛି ଆମ ଗାଁରେ ଟମାଟର ମାନ ଦୋକାନୀ କଷାକରେ ଆଗରୁ କଣ କରିବାକୁ ଯାଉଛି ବିର ମାତା ବୋଲି ଦେଖନ୍ତୁ। ବାଣ ବେପାର ଆରମ୍ଭ କଲି ତ ବାଣ କଣ ବିକ୍ରି ହଉନି କଣ କରିବ? ଆସନ୍ତୁ ଆସନ୍ତୁ ନିଅନ୍ତୁ ନିଅନ୍ତୁ ଏଇଠି ସୁସୁରି ଏଇଠି ସୁତୁଲି ବମ୍ ଏଇନା ନେଲେ ବମ୍ ରାତିରେ ଦେଖେଇବ ତ ପଇସା ଏତେ ସବୁ ଆଣି ଦିଅ ବାଣ ସବୁ କାଢି ନିଅ ଆସନ୍ତୁ ଆସନ୍ତୁ ବାଣ ନେବେ ଆସନ୍ତୁ। ଆସିଗଲା ଗାଁର ପଟି ମରା ମାଇକିନା। ବୋଉ ବୋଉ ମୁଁ ଏଠି ବାଣ ନେବି। କିଛି ନାହିଁ ବାଣ ଫାଣ କିଛି ନିଆ ଆରେ ପିଲାର ମନ ୟାଡେ ହେଲେ ମା ନେଇକି ଯାଉଛି ସିଆଡେ। ଏ ମାଉସୀ ୟାଡେ ଆସେ ୟାଡେ ଆସେ। ବାଡି ପଡା କୁଆଯା ହୁଅନ୍ତି ବର୍ଷ ସାରା ମରୁଛନ୍ତି ଦୀପାବଳି ହେଲେ ଦୋକାନ ଦଉଛନ୍ତି। ଆରେ ମାଡିଖିଆ ପଇସା ନାହିଁ ପାଖରେ ବାଣ ଦବୁ ମାଗଣାରେ। ହଉ ମାଉସୀ ରହ ଯାହା କିଣିବା କଥା କିଣେ ପଇସା ପଛରେ ଦବୁ। ଏଇଟା କେତେ ଟଙ୍କା? ଏଇଟା 100 ଟଙ୍କା। 50 ଟଙ୍କା। ଏଇଟା କେତେ ଟଙ୍କା? ନାଇଁ ନାଇଁ 100 ଏଇଟା ଏଇଟା 500 ଟଙ୍କା। 400 ଟଙ୍କା ଦବ ଦିଅ ଆରେ ମାଉସୀ ତୁ ନବୁ ନା ନାଇଁ ମୁଁ ଏତେ କାଟି ପାରିବିନି 100 200 ଏତେ ଟଙ୍କା କରି କାଟି ମୋର ମତ ଗୁଣଧନ କଟିଯିବ। ଏଇଟା କରି ଦେ ଏଇଟା ହଉ ତାହେଲେ ଏଇଟା ସବୁ ନବ ଟି? ହଁ ହଉ ତାହେଲେ ଏ ମାଉସୀ ତୋର ଏଇଟା 1000 ଟଙ୍କା ହେଲା। ପୁଅ ଯେତିକି ଅଛି ରଖେ। ଦୋକାନକୁ ଆସିଛନ୍ତି ଗାଁର ନିର୍ଦ୍ଦିଷ୍ଟ ଭକ୍ତ ବ୍ୟକ୍ତି। ଆରେ କଣ କିରେ ବାଣ ବେପାର ଚାଲିଛି କିରେ? ହଁ ବାଣ ବେପାର ଚାଲିଛି ପରା ଏଥର ଆରମ୍ଭ କଲି ଏଇ ବର୍ଷ। ଓହୋ ହଉ ଆଉ କଣ ଡାକୁନ ଗାଁରେ କୋଉ ପିଲା କିଏ ବାଣ ନେଇଛ ସାରିଦେଲେ ଟେନସନ ଯିବ। ହଉ ଡାକିବା ଆଉ ଇ ଗୋଟେ କଥା। ହଉ ମୋ ପାଇଁ ଗୋଟେ ବାଣ କାର୍ଡ କେତେ କଣ ରେଟ୍ ଅଛି? ତମେ ତ ଆମ ଗାଁ ଭାଇ ତମେ ତ ଯାହା ନବ ରେଟ୍ ଆଉ କଣ ଯେମିତି କମ ପଇସା ଆମେ ବିକୁଛୁ ବହୁତ କମ ପଇସା ତମେ ନବ ତମ ଭାଇ ତ ଆମର ଯାହା ନବ ଦବ। ହଉ ଦେ ଏଇଥିରୁ ଦିଟା ଖଣ୍ଡେ ଦେଇଦେ। ଏଥିରୁ ଗୋଟେ ଦି ଖଣ୍ଡେ ଦେଇଦେ ଦିଟା ଖଣ୍ଡେ ଦେଇଦେ। ଏପଟୁ 4-5ଟା ଖଣ୍ଡେ ଦେଇଦେ। ଆମେ ଛାପରି ଆମେ ଛାପରି ସେଗୁଡା କଣ ଦେଖଉଛୁ ସେଇଠି କଣ ହଉଛୁ ତୁ? ଦୋଳାଗଣ୍ଡି ଭିତରେ ଖରା ବ୍ୟକ୍ତି ଜଣ ରହୁଛନ୍ତି ଆମ ଗାଁର ପାରୁଙ୍ଗା ଟୋକା। ଆରେ ବେଲେ ପୁଅ ବାଣ ବିକୁଛୁ କିରେ? ନାଇଁ ରେ ଚୁକା ପିଲା ପଙ୍କଚର ଦୋକାନ ଦେଇକି ତୋ କଣା ଆଉ ପଙ୍କଚର କଣା ଦିଟା ଏକା କରିଦେବି। ଭାଇ ଏମିତିଆ କଣ କହୁଛ? ଟିକେ ହାର୍ଡ ହେଇଯାଉଛି। ଆରେ ଆରମ୍ଭ କିଏ କରିଥିଲା ଜେସାକୁ ଜେସା। ଭାଇ ତମେ କଥା ଭାଇ କୋଉଠି ଅଛି? ନାଇଁ ରେ ପୁଅ ଏଇଟା ନିରୀହ ବ୍ୟକ୍ତିକୁ ପଟି ମାରୁଥିବା ଗାନ୍ଧୀ ଭରା ବ୍ୟକ୍ତି। ଆରେ ଏ ବାଟରୁ ଗୋଟେ ଆଉ ଏ ବାଟରୁ ଗୋଟେ ବାହାର କରିଦେ। ଆଉ ଏଇଟା କେତେ ଟଙ୍କା କିରେ? ହାତ କମା ମାରୁଛ ସବୁ ଆଡେ। ଭାଇ ମୋରି ପଇସା ଜଣା ପଡିଛ ବେପାର କଣ କରୁଛ ପାଠ ସାଠ ପଢୁନ କି? ଭାଇ ମୋର ତ କେହି ନାହାନ୍ତି ହେଲେ ମୋର ପଢିବାକୁ ବହୁତ ଇଚ୍ଛା। ତ ବାଣ ଇଚ୍ଛା ତମ ଘରେ ରହେ ମୁଁ ବାଣ ମତେ ଦେଲୁ। ସକାଳ 2 ହେଇଗଲାଣି ବେପାର ପତ୍ର କିଛି ନାହିଁ ଗୋଟେ କୋଉ ଛୋଟ ପିଲା ଦେଖି ବକରା ବନେଇବାକୁ ପଡିବ। ଗୋଟେ ପିଲାଟା ଆମ ଗାଁରେ ଜାତ ହେଇଥିବା ପରମ ଗଲୁ ଛୁଆ ଦୀପାବଳି ବର୍ଷ କୋଉ ବାଣ କିଣିକି ମୋଠୁ ନେଇଥାନ୍ତୁ ଯେ ବାପା ସନ୍ଧ୍ୟାବେଳେ ଆସିଲେ ନବୁ। ଆରେ ତ ନବା କଥା ବାଣ ନେଇଯାଉନୁ ପଛରେ ବାପା ପଇସା ଦବ ମୁଁ ରଖିଦେବି ଦୁଇଟା କଣ ନବୁ ନେଇଯା କଣ ନବୁ? ଏଇନା କିଛି ମୁଁ ବାଣ ନେବିନି ମତେ ମିକ୍ସଚର 10 ଟଙ୍କାରେ ଦେଇଦିଅ। ହଉ ବସ୍ତା ମୁଁ ମିକ୍ସଚର ଆଣିକି ଆଉଛି। मचाए शोर ये जोर ବାଣ ନବା ଇଏ ହଉଛନ୍ତି ଦୋକାନୀକୁ ବତେଇ ପଟି ମାରୁଥିବା ବ୍ୟକ୍ତି। ଭାଇ ବାଣ ଦବ ବାଣ ନବ ଏଠି କୋଉ ବାଣ ନବ? ଏଇ ବାଣଟା ଏଇଟା 200 ଟଙ୍କା। 200 ଟଙ୍କା? ହଁ ନା ଭାଇ ଏଇଟା ବଦଳରେ ଏଇଟା ଦେଇଦିଅ। ଏଇଟା 300 ଟଙ୍କା। ଆଚ୍ଛା ନା ଭାଇ ଏଇଟା ବଦଳରେ ଏଇଟା ଦେଇଦିଅ। ଏଇଟା ଭାଇ 180 ଟଙ୍କା ପଡୁଛି। ଆରେ ଭାଇ ରୁହ ଇଆଡେ ଆସ ପଇସା ଦବନି କି? କୋଉ ପଇସା ଭାଇ?
ବାଣ କିଣିଲ ହାତରୁ ମନେ ନେଲ ପଇସା ଦବନି ଏଇଟା ବା ୟା ବଦଳ ନେଲି ମୁଁ ଏଇଟା ୟା ବଦଳରେ କହ ହଁ ଏଇଟା ନିଅ ଏଇଟା ୟା ବଦଳ ନେଲି ପଇସା ୟା ପଇସା ଏଇଟାକୁ ୟା ବଦଳ ନେଲି ୟା ପଇସା ଏଇଟାକୁ ନେଲି ଯେ ମୁଁ ଯାଉଛି ତ ଭାଇ ମୋ ବାଳ ଦୋକାନ ସା କି ବାଳ ଦୋକାନ କଲି ସା ଯୁଆଡେ କଲି ସବୁଆଡେ ବର୍ବାଦ ହେଲା ସବୁ ପଇସା ବର୍ବାଦ ହେଲା ପିଲା ବି ସା ଚୋରି କରି ନେଲେ ବାଣ ଛି